हाय व्यूअर्स, फिल्म प्रेमी फटाफट खबर को मो स्वागत जनाउछि। जेकि किछि दिन भितरे सबु मीडियार हलचल करथिबा सही हॉटर हॉट क्वीन रानी जेकि आज प्रेस मीट डाकछन्ति। आसन्त जिबा ए प्रेस मीट रे से रानी कोन कहिछन्ति। हजार लोकंगर खाली कॉल आसिबो, ମାନେ ତମେ 7 ଲକ୍ଷ 8 ଲକ୍ଷ 2 ଲକ୍ଷ 3 ଲକ୍ଷ କେତେ ଟଙ୍କାରେ ତମେ ନାଇଟ୍ରେ ଯିବ ଆସ ବୋଲି। ଏହି ପ୍ରେସ୍ ମିଟ୍ରେ ରାନୀ କହିଛନ୍ତି ଯେ ତାଙ୍କ ଫେସବୁକ୍କୁ ହ୍ୟାକ୍ କରାଯାଇଛି ଏବଂ ତାଙ୍କ ଫେସବୁକ୍ର ନାଁ ଥିଲା ରାନୀ ଆକ୍ଟର ନାଁ ଜାଗାରେ ତାକୁ ହଟାଯାଇ ସାଗରିକା ମହାନ୍ତି ଏବଂ ଜ୍ୟୋତି ଲେଖାଯାଇଛି ଏବଂ ତାଙ୍କର ଫେସବୁକ୍ରେ ତାଙ୍କ ନମ୍ବର ଦିଆଯାଇଛି ଏବଂ ସେହି ଫେସବୁକ୍ରେ ଲେଖାଯାଇଛି ରାତ୍ରି ଯାପନ ପାଇଁ। ମୋ ପାଖକୁ ଯେଉଁ କଲ୍ ଆସୁଛି ଲୋକମାନେ ଡାଇରେକ୍ଟ କହୁଛନ୍ତି କି ତମେ ନାଇଟ୍ରେ କେତେ ଟଙ୍କାରେ ଯିବ କୁହ ଆଉ ତମେ ଆସ ଆମ ପାଖକୁ। ତାପରେ ରାନୀଙ୍କୁ ଅଶ୍ଳୀଳ ମେସେଜ ହ୍ୱାଟ୍ସଆପ୍ ଫେସବୁକ୍ରେ ଆସୁଅଛି। ଆଜି ବି ଗୋଟେ ଲୋକ ଫୋନ୍ କରିଥିଲା, କହୁଛି କି ମୁଁ ଏଇ ବିଜେପି କଲେଜ ସାମ୍ନାରେ ଅଛି, କେତେ ଲକ୍ଷ ଟଙ୍କା ନବ, ମୁଁ ଖାଲି ତୁମକୁ ଛୁଇଁବା ପାଇଁ ଯିବି, କେତେ ଲକ୍ଷ ଟଙ୍କା ନବ। ଅନେକ ଗୁଡ଼ିଏ ନୂଆ ନମ୍ବରରେ ଫୋନ୍ ଆସୁଅଛି ଏବଂ ଅଶ୍ଳୀଳରୁ ଅଶ୍ଳୀଳ କଥା ତାଙ୍କୁ କୁହାଯାଉଛି। ତାଙ୍କୁ ଛୁଇଁବା ପାଇଁ 2 ଲକ୍ଷ ଟଙ୍କା ଡିମାଣ୍ଡ କରାହେଉଛି ଏବଂ ଶୋଇବା ପାଇଁ 7 ଲକ୍ଷ ଟଙ୍କା ଡିମାଣ୍ଡ କରାହେଉଛି। ହଜାର ଲୋକଙ୍କର ଖାଲି କଲ୍ ଆସିବ, ମାନେ ତମେ 7 ଲକ୍ଷ 8 ଲକ୍ଷ 2 ଲକ୍ଷ 3 ଲକ୍ଷ କେତେ ଟଙ୍କାରେ ତମେ ନାଇଟ୍ରେ ଯିବ ଆସ ବୋଲି। ଏହି ପ୍ରେସ୍ ମିଟ୍ରେ ରାନୀ କହିଛନ୍ତି ଯେଉଁ ଭଦ୍ର ବ୍ୟକ୍ତି ତାଙ୍କର ଏହି ଫେସବୁକ୍କୁ ହ୍ୟାକ୍ କରି ଆକ୍ଟର ରାନୀ ଜାଗାରେ ସାଗରିକା ମହାନ୍ତି ଜ୍ୟୋତି ଲେଖାଯାଇଛି ଏବଂ ରାତ୍ରଯାପନ ଲେଖାଯାଇଛି ସେହି ପିଲାକୁ ଧରିବା ପାଇଁ ଚେଷ୍ଟା କରିଛନ୍ତି। ଏହି ମେସେଜଟିକୁ ସବୁଆଡ଼େ ସେୟାର କରନ୍ତୁ ଏବଂ ରାନୀଙ୍କୁ ନ୍ୟାୟ ଦିଅନ୍ତୁ। ଏହିଭଳି ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ହଜାର ଲୋକଙ୍କର ଖାଲି କଲ୍ ଆସିବ, ମାନେ ତମେ 7 ଲକ୍ଷ 8 ଲକ୍ଷ 2 ଲକ୍ଷ 3 ଲକ୍ଷ କେତେ ଟଙ୍କାରେ ତମେ ନାଇଟ୍ରେ ଯିବ ଆସ ବୋଲି।